ମୋ ନାଁ ହଉଛି ଲାଗିବେ ତତେ ତ ବୋପାଦ ପଠେଇଛି ମୋ ପଛରେ ଲାଗିବା ପାଇଁ ମୋ ପଛରେ ଜାଣିନୁ ତୁ ଲାଗିଛୁ। ଇଏ ରାବଣ ବି ଆରେ ଦିଟା ପାର୍ଟିକୁ ମୁଁ ଆବେ ବାଜପାଇ ମୁଁ ତୁ ବାଜପେୟୀ କୁକୁର ବାହ ବାଜପେୟୀ ନା ତୁଳସୀ ଆଣେ। ବାଜପେୟୀ ଜଣେ ଯଦି କୁକୁର ତୁଳସୀ ଗଛରେ ମୁତିବି ଆଣବେ ତୋ ଗାଡ଼ିରେ ତ ଆମେ ବେଲ ପତ୍ର ଆଣିପାରିବୁ ତୋ ମା କିଏ ନା କଣ ଭାରତ ନା ପୃଥିବୀ କୋଟିବେ ତୋ ଡ୍ରେସ୍ କିଏ ତିଆରି କଲା ବେ I am ତୋ ଡ୍ରେସ୍ ଝିଅ ପିଲା କରିକିନା ପୁଅ ପିଲା ଚୋରିକିରି ଫାଇଟ୍ ତୁ କରୁଛି ଝିଅ ପିଲା ନା ପୁଅ ପିଲା ବେ ଦେଖିପାରୁନୁ ତୁ ଝିଅ ପିଲା ନା ପୁଅ ପିଲା ଦେଖିପାରୁନୁ I am ଗୋପୀ ବାବା ତୁ who are you ୟୁ ଆର୍ I am ତୋ ନାଁ କଣ ଆରେ ମୂର୍ଖ ଆମେ ଶିକ୍ଷା ଆବେ ଭୂତ ମୁଁ ବୁଝ ତୁ ପଣ୍ଡିତ ଆରେ ମୁଁ ଭାଗବତ ଗୀତା ଆମେ ଭାଗବତ ଗୀତା କିଏ ଆବେ ବେବି ମହାତ୍ମାଗାନ୍ଧୀ ବାବା କିଏ ଆରେ ସେ ପୁରୀ ମନ୍ଦିର କିଏ ତିଆରି କରିଥିଲା ବାର ଚନ୍ଦନ କାଠ କିଲୋ କେତେ